ମା ପାଇଁ ପୁଅ ସହର ଛାଡ଼ିଦେଲା। ସେହିଦିନ ପୁଅ ଘରକୁ ଫେରିଲା, କିନ୍ତୁ ସବୁକିଛି ବଦଳି ଯାଇଥିଲା। ମା ଆଉ ସେଠାରେ ନଥିଲେ। ଏହା ହେଉଛି ଏକ ମା ପୁଅର ଏମିତି କାହାଣୀ, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଓଡ଼ିଶାର ଏକ ଛୋଟ ଗାଁରେ ରହୁଥିଲେ ଜଣେ ବୃଦ୍ଧା ମା ତାଙ୍କର ଏକମାତ୍ର ପୁଅ ରାହୁଲ। ସେମାନଙ୍କ ଘର ବହୁତ ଛୋଟ, ଟିନ ଛାତ ଓ ମାଟି ଦିଆଲ। କିନ୍ତୁ ମାଆର ଭଲ ପାଇବା ବହୁତ ବଡ଼ ଥିଲା। ମା ଦିନ ରାତି କଷ୍ଟ କରୁଥିଲେ, ଲୋକଙ୍କ ଘରେ କାମ କରି ପୁଅକୁ ମଧ୍ୟ ପଢ଼ାଉଥିଲେ। ରାହୁଲ ମଧ୍ୟ ଭଲ ପଢ଼ୁଥିଲା। ସେ ମାଆକୁ ଖୁସି ଦେଖିବାକୁ ଚାହୁଁଥିଲା। ସେ ସବୁବେଳେ କହୁଥିଲା, ମା, ମୁଁ ଏକ ଦିନ ବଡ଼ ଲୋକ ହେବି, ତୁମକୁ କଷ୍ଟ ଦେବିନି। ମା ହସି କହୁଥିଲେ, ମୋ ପୁଅ ଖୁସି ରହିଲେ ମୁଁ ଖୁସି। ଦିନେ ହଠାତ୍ ମା ବିମାର ହେଲେ। ଡାକ୍ତର କହିଲେ ଚିକିତ୍ସା ପାଇଁ ଟଙ୍କା ଦରକାର, କିନ୍ତୁ ଘରେ ଟଙ୍କା ନଥିଲା। ରାହୁଲ ଭୟଭୀତ ହୋଇଗଲା। ସେ ଏକ ବଡ଼ ନିଷ୍ପତ୍ତି ନେଲା, ମୁଁ ସହରକୁ ଯିବି, କାମ କରିବି। ମା ରୋକିଲେ, ପୁଅ, ମୋ ପାଇଁ ତୁମେ ଯାଅନି। କିନ୍ତୁ ରାହୁଲ କହିଲା, ମା, ମୁଁ ଶୀଘ୍ର ଫେରିଆସିବି। ସହରରେ ରାହୁଲ ଦିନରାତି କାମ କରୁଥିଲା। କେବେ ଖାଇବାକୁ ସମୟ ମିଳୁନଥିଲା। ସେ ପ୍ରତ୍ୟେକ ଟଙ୍କା ଜମା କରୁଥିଲା କେବଳ ମା ପାଇଁ। ସେ ମାଙ୍କୁ ଫୋନ୍ କରୁଥିଲା ଓ କହୁଥିଲା, ମା, ଆଉ କିଛି ଦିନ ମୁଁ ଆସୁଛି। କିଛି ମାସ ପରେ ସେ ଟଙ୍କା ନେଇ ଘରକୁ ଫେରିଲା। କିନ୍ତୁ ଘର ଆଗରେ ଲୋକ ଜମା ଥିଲେ। ତାଙ୍କର ହୃଦୟ ଧଡ଼କୁଥିଲା। ସେ ଘର ଭିତରକୁ ପଶିଲା ଓ ଦେଖିଲା, ମା ଶୋଇଥିଲେ, କିନ୍ତୁ ଚିରକାଳ ପାଇଁ। ରାହୁଲ ଭାଙ୍ଗି ପଡ଼ିଲା। ସେ ଜୋରରେ କାନ୍ଦିବାକୁ ଲାଗିଲା, ମା, ମୁଁ ଆସିଗଲି, ତୁମେ ଆଖି ଖୋଲ। କିନ୍ତୁ ଆଉ କିଛି ବଦଳିଲା ନାହିଁ। ସେ ଦିନ ରାହୁଲ ବୁଝିଲା, ଜୀବନରେ ଟଙ୍କା ନୁହେଁ, ସମୟ ସବୁଠାରୁ ମୂଲ୍ୟବାନ। ସେଥିପାଇଁ ସମୟକୁ ସବୁବେଳେ ସଦୁପଯୋଗ କରିବା। ଆପଣ ଆପଣଙ୍କ ମାଆକୁ ଭଲ ପାଉଛନ୍ତି କି? ତେବେ ଆଜି ତାଙ୍କ ସାଙ୍ଗେ କଥା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଏଭଳି ଇମୋସନାଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।